ଏଇ ସାଙ୍ଗ ଏ ଗାଁ ଛୁଆ ଗୁଡାକ ନା ମତେ ଆଉ ରଖେଇ ବସେଇ ଦେବେନି ରେ। ଆରେ କଣ ହେଇଛି ଖୋଲିକି କହୁନୁ। ଟିଙ୍ଗିରି ମିଙ୍ଗିରି ଛୁଆ ଗୁଡାକ ମୁଁ ରାସ୍ତାରେ ଗଲା ବେଳେ ମତେ କହୁଛନ୍ତି ଏଇ ଦେଖ ରେ ଗୋଟେ ମାଣ୍ଡୁହୀନ ପୁରୁଷ ଯାଉଛି। ଆରେ ତୁ କହିଲୁ ମୁଁ କଣ କେବେ ମାଣ୍ଡୁ ପଟେଇବାକୁ ଚେଷ୍ଟା କରିନି? ତୁ ଜାଣିଛୁ ବହୁ କଷ୍ଟରେ ଗୋଟାଏ ଝିଅ ପଟେଇଥିଲି। ସେ ମତେ କଣ କହିକି ଛାଡିଗଲା ଜାଣିଛୁ? କଣ କହିଲା? ମତେ କହିଲା ମୁଁ କୁଆଡେ ସଫଳ ପାଉଛି। ଭ୍ୟାଲେଣ୍ଟାଇନ୍ ୱିକରେ ନା ମୁଁ କାହାକୁ ପ୍ରପୋଜ ଡେରେ ପ୍ରପୋଜ କରିପାରୁଛି, ନା କାହାକୁ ଚକଲେଟ ଡେରେ ଗୋଟେ ଚକଲେଟ ଦେଇ ପାରୁଛି, ନା ଏ ହକ୍ ଡେରେ ମୁଁ ଟିକେ ଶାନ୍ତିରେ ହକ୍ ହେଇ ପାରୁଛି। ଆରେ ଏ ସାଙ୍ଗ ତୋ କଥା ତ କହିଲୁ, ମୋ କଥା ଶୁଣିଲେ ତୋ ପେଟ ଫାଟିଯିବ। କାଇଁ ତୋ ପାଦ ତଳେ ଢଳେଇ ଗୁରା କୁଆଡେ ଦବିଯିବ। କାଇଁ ତୋର ତ ଗୋଟେ ଗର୍ଲଫ୍ରେଣ୍ଡ ଥିଲା। ଆରେ ଜାଣିଛୁ ଏଇ ଗାଁ ଭିତରେ ଚାଲିକି ଆସିଲା ବେଳେ ଏଇ ଗାଁ ମାଇପି ଗୁଡା ମତେ ଏମିତି ଅନଉଛନ୍ତି ଯେ ସେମିତି ଗାଁକୁ ଗୋଟାଏ ଡାଇନୋସର ପଶି ଆସିଛି। ଏଇ ସାଙ୍ଗ ଆରେ ଶୁଣ, ପ୍ରେମିକା ଥିଲା, ହଁ ମତେ କହିଲା ଚକଲେଟ ଡେରେ 4ଟା ଚକଲେଟ ନେଇକି ଆସିବ। ତ ଭଲ କଥା। ମୁଁ ତମକୁ 4 ଗୁଣା ଭଲ ପାଇବି। ପାଖରେ ପଇସା ନଥିଲେ ବି ଘରୁ ରାସନ ଚାଉଳ ବିକିକି 4ଟା ଚକଲେଟ ନେଇକି ଯାଇଥିଲି। ହେଲେ ସେ ଚକଲେଟ କୁ ସେ କଣ କଲା ଜାଣିଛୁ? କଣ କଲା? ମୋରି ଆଖି ଆଗରେ ତା 4ଟା ଛୁଆକୁ ଗୋଟା ଗୋଟା କି ଚକଲେଟ ଦେଇଦେଲା। ତାମାନେ ସେ 4ଟା ଛୁଆର ମା। ଏ ବୟସରେ ସେଥିରେ ବି ମୁଁ ରାଜି ଥିଲି ରେ ସାଙ୍ଗ। ହେଲେ ସେ କଣ କହିଲା ଜାଣିଛୁ? କଣ କହିଲା? ଶଳା ଆମ ପୁରୁଣା ସଫଳ ଭିଡିଓ ଟା ଦେଖିଦେଇଛି କି କଣ, କହୁଛି ତମର ଗୋଟାଏ କିଡନୀ ନାହିଁ, ତମେ ଭିଡୁକୁ ନୁହଁ। ଏଇ ସାଙ୍ଗ ତୋ ଦୁଃଖ ମୁଁ ବୁଝିପାରୁଛି ରେ ସାଙ୍ଗ, ତୋ ଦୁଃଖ ମୁଁ ବୁଝିପାରୁଛି। ଆରେ ରାଗିକି ସେ 4ଟା ଚକଲେଟ ଆଣିବାକୁ ମୁଁ ଚେଷ୍ଟା କଲି, ହେଲେ ଦେଖିଲା ବେଳକୁ ତା 4ଟା କଛୁଆ ସେ ଚକଲେଟ ଖାଇକି ଆଙ୍ଗୁଠି ଚୁଚୁମୁଛନ୍ତି। ଭାଇ ସାଙ୍ଗ ତୁ ଆଉ ଟେନସନ ନେ ନା। ତୁ ଜାଣିଛୁ ଆମ ସ୍କୁଲକୁ ଗୋଟେ ହିନ୍ଦୀ ମାଷ୍ଟରାଣୀ ଆସିଛି। କଣ କହିଲୁ? ଆମେ 2 ଜଣ ଏଥରକ ସେଇଠି ହୁକ ପକେଇ। ତେଣିକି ଆମ ଭାଗ୍ୟରେ ଯାହା ଥିବ। ଚାଲ ସାଙ୍ଗ ଚାଲ। ମାଣ୍ଡୁହୀନ ଉତ୍ତରା ଦିଟା ସରକାର ତମ ମାନଙ୍କ ମାଣ୍ଡୁହୀନ ମାନଙ୍କ ପାଇଁ ଗୋଟେ ଭଲ ନୂଆ ଯୋଜନା ଆମକୁ ମାଣ୍ଡୁ ଦେବେ। ମାଣ୍ଡୁ ଦେବେନି ବେ। ନନ୍ଦନକାନରେ ତମ ଭଳି ଉତ୍ତରା ମାନଙ୍କୁ ନେଇ ସେ ବାଘ ସିଂହ ଆଗରେ ପକେଇ ଦଉଛୁ। ଯେତେ ଶୀଘ୍ର ପାରୁଛ ଜାଗା ଦେଇକି ପଳାଅ। ଗାଡି ଆସି ତମ ଘର ପାଖେ ଠିଆ ହେଇକି ଗାଁ ଲୋକ ସବୁ ଦୌଡୁଛନ୍ତି। ହିନ୍ଦୀ ମାଷ୍ଟରାଣୀ ପୁଣି ତମର ହବ। ବେଲେ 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 ରେ ବେଲେ ହିନ୍ଦୀ ମାଷ୍ଟରାଣୀ ଆମର